କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରେ ବିଶୋଧନ ସ୍ପ୍ରେ କରାଯାଉଛି। କରୋନାର ସଂକ୍ରମଣ ରୋକିବା ପାଇଁ ଏପରି ବିଶୋଧନ କରାଯାଉଛି। ସେହିପରି ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କରୋନାର ଭୟାବହତା ନେଇ ସଚେତନ କରାଯାଉଛି। କଦଳା ଅଞ୍ଚଳରେ ସାନିଟାଇଜ୍ କରିବା ନିମନ୍ତେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଏପରି ସାନିଟାଇଜ୍ ବ୍ୟବସ୍ଥା କରାଯାଉଛି। ମେଡିକାଲ, ବସ୍ଷ୍ଟାଣ୍ଡ ଓ ଅନ୍ୟାନ୍ୟ ଗଳିକନ୍ଦିରେ ଏନ୍ଏସି କର୍ମଚାରୀଙ୍କ ଦ୍ୱାରା ବ୍ଲିଚିଂ ପକାଯାଉଛି।